ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ସମାଚାର ନ୍ୟୁଜ୍। ଓଡ଼ିଆ ଯୁବଗୋଷ୍ଠୀ ପାଇଁ ଖୁସି ଖବର, ଜଲ୍ଦି ମିଳିବ ନିଯୁକ୍ତି। ଓଡ଼ିଶା ଆସୁଛନ୍ତି ବଡ଼ ବଡ଼ କମ୍ପାନୀ। ହଁ ଦର୍ଶକ ବନ୍ଧୁ, କଥାଟା ସତ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ନିବେଶକ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିଳ୍ପ ମନ୍ତ୍ରୀଙ୍କ ସାକ୍ଷାତରେ କହିଲେ, ଆସିବେ ମିତ୍ତଲ, ବେଦାନ୍ତ, ଜେଏସଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ। ବଡ଼ ପୁଞ୍ଜିନିବେଶ ପାଇଁ ବୁଝାମଣା ହେବ। ହଁ ଆଜ୍ଞା, କଥାଟା ହେଉଛି ସତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଏକ୍ସକ୍ଲୁସିଭ ସାକ୍ଷାତରେ କହିଲେ, ଡବଲ ଇଞ୍ଜିନ ସରକାର ଡବଲ ଫାଇଦା। ଶିଳ୍ପ ବିପ୍ଳବର ନେତୃତ୍ୱ ନେବାକୁ ପ୍ରସ୍ତୁତ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ନିବେଶକଙ୍କ ପାଇଁ ବିଶ୍ୱାସ ବଢ଼ାଇବ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ମିଳିବ ବେଦାନ୍ତ, ଜେଏସଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ଏହାପରେ ବଡ଼ ପ୍ଲାଣ୍ଟ ସହ ଏମଏସଏମଇ ଓ ନିଯୁକ୍ତି ଭିତ୍ତିକ ଶିଳ୍ପକୁ ଗୁରୁତ୍ୱ। ଫୋକସରେ ରହିଛି ସେମିକଣ୍ଡକ୍ଟର। ସିଙ୍ଗାପୁର ସହିତ ବୁଝାମଣା ପରେ ଆଗାମୀ ଦିନରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାରେ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାରେ ଯୁବକ ଯୁବତୀ ତାଲିମ ଦିଆଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଆ ଯୁବକ ଯୁବତୀ ପ୍ରାଥମିକତା ମିଳିବ। ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ। ପାରାଦୀପ ପିସିପିଆଇଆର ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯିବ। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ସିଙ୍ଗାପୁର ୟୁରୋଙ୍ଗ ପେଟ୍ରୋକେମିକାଲ ପରି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବ। ଶିଳ୍ପ ପ୍ରତିଷ୍ଠାରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯିବ। ପୂର୍ବରୁ ଅନେକ ଏମଓୟୁ ହେଉଥିଲା, କିନ୍ତୁ ଗ୍ରାଣ୍ଟ ରେଟ୍ କମ୍ ଥିଲା। ଡବଲ ଇଞ୍ଜିନ ସରକାର ଲକ୍ଷ୍ୟ ଗ୍ରାଣ୍ଟ ରେଟ୍ ଅଧିକ ବଢ଼ାଇବ। 7 ମାସରେ 2,75,000 କୋଟି ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଉତ୍କର୍ଷ ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ସହ ସବୁ ପ୍ରକଳ୍ପକୁ ଗ୍ରାଉଣ୍ଡିଂ ପାଇଁ ଅନୁକୂଳ ବାତାବରଣ ରହିଛି। ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତି କରାଯିବ।